ମୁଁ ହେଉଛି ହସ୍ପିଟାଲ ସ୍କୁଲ ନିର୍ମାଣ କରିଥିବା ଜଣେ ମହାନ ଆତଙ୍କବାଦୀ, ଏଭଳି କହିଛନ୍ତି ଅରବିନ୍ଦ କେଜରିୱାଲ। ମୁଁ ଜନସାଧାରଣଙ୍କ ନିମନ୍ତେ ଡାକ୍ତରଖାନା ଓ ବିଦ୍ୟାଳୟ ତିଆରି କରିଥିବା ଜଣେ ମହାନ ଆତଙ୍କବାଦୀ ହୋଇଥାଇପାରେ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସମସ୍ତ ଦଳକୁ ଦୁର୍ନୀତିଗ୍ରସ୍ତ ବୋଲି କହିବା ସହ ଅରବିନ୍ଦ କେଜରିୱାଲ କହିଛନ୍ତି ଅକାଳୀ ଦଳ, ବିଜେପି, କଂଗ୍ରେସ ସବୁ ଦଳ ଏକତ୍ରିତ ହୋଇଛନ୍ତି। ଆପ୍କୁ ପରାସ୍ତ କରିବା ଲାଗି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି, ସୁଖବୀର ବାଦଲ, ଚରଣଜିତ ସିଂ ଚନ୍ନି ଏବଂ କ୍ୟାପଟେନ୍ ଅମରିନ୍ଦର ସିଂ ଏବେ ଏକତ୍ରିତ ହୋଇଛନ୍ତି। ଭଗବନ୍ତ ମନ ଜଣେ ସତ୍ୟନିଷ୍ଠ ବ୍ୟକ୍ତି, ଅରବିନ୍ଦ କେଜରିୱାଲ ଆହୁରି କହିଛନ୍ତି ସେମାନେ ସମସ୍ତେ ଗୋଟିଏ କଥା କହୁଛନ୍ତି। ଯାହା ଜଣାପଡ଼ୁଛି, ଗତ ରାତିରେ ସେମାନେ ଭିଡ଼ିଓ କଲ୍ କିମ୍ବା ଚାଟିଂ କିମ୍ବା କନଫରେନ୍ସ କରିଛନ୍ତି। ଆମର ଦୋଷ କ'ଣ? ଆପ୍ର ପୂର୍ବତନ ନେତା କୁମାର ବିଶ୍ୱାସ ଉଠାଇଥିବା ଅଭିଯୋଗକୁ ମଧ୍ୟ କେଜରିୱାଲ ଖଣ୍ଡନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସମାଲୋଚନା କରି ସେ କହିଛନ୍ତି, ମୁଁ ଜଣେ ବିଚ୍ଛିନ୍ନତାବାଦୀ ସମର୍ଥକ ବୋଲି ଯଦି ମୋଦି ଜାଣିଛନ୍ତି, ସେ ଏହି ଅଭିଯୋଗ ସବୁର ତଦନ୍ତ କଲେ ନାହିଁ କାହିଁକି? ଏହାର ଅର୍ଥ ମୁଁ ଗୋଟାଏ ବଡ଼ ଆତଙ୍କବାଦୀ। ତେବେ ନିରାପତ୍ତା ଏଜେନ୍ସିମାନେ କରୁଛନ୍ତି କ'ଣ? କଂଗ୍ରେସ ମଧ୍ୟ 10 ବର୍ଷ ହେଲା କ୍ଷମତାରେ ରହିଛି, ସେମାନେ କ'ଣ ଶୋଇପଡ଼ିଛନ୍ତି? ମୋଦିଜୀ ମୋତେ ଗିରଫ କରାଇ ପାରୁନାହାନ୍ତି କାହିଁକି? ମୁଁ ସମଝତା ହୁଁ କି ଆତଙ୍କବାଦୀ ଦୋ କିସମ କେ ହୋତେ ହୈଁ। ଏକ ଓ ଆତଙ୍କବାଦୀ ହୋତେ ହୈଁ ଜୋ ଜନତା ମେଁ ଖୌଫ ଫୈଲାତେ ହୈଁ, ଓର ଏକ ଓ ଆତଙ୍କବାଦୀ ହୋତେ ହୈଁ ଜୋ ଭ୍ରଷ୍ଟାଚାରିଓ ମେଁ ଖୌଫ ଫୈଲାତେ ହୈଁ। ଆଜ ୟେ ସାରେ ଭ୍ରଷ୍ଟାଚାରୀ ଇକଠେ ହୋ ଗଏ ହୈଁ, ସାରେ ଚୋର ଲୁଟେରେ ୟେ ସାରେ ଇକଠେ ହୋ ଗଏ ହୈଁ, ଓର ୟେ ମିଲକେ ଇନକୋ ଇନକୋ ମେରେ ସେ ଡର ଲଗ ରହା ହୈ। ଏକ ତରହ ସେ ଇନ ଲୋଗୋଁ କେ ଲିଏ ମେଁ ଆତଙ୍କବାଦୀ ହୁଁ। ଜନତା କେ ଲିଏ ତ ମେଁ ସ୍କୁଲ ବନୱାତା ହୁଁ, ଜନତା କେ ଲିଏ ଅସ୍ପତାଲ ବନୱାତା ହୁଁ, ଲେକିନ ଇନ ଲୋଗୋଁ କେ ଲିଏ ମେଁ ଆତଙ୍କବାଦୀ ହୁଁ। ଇନ ଲୋଗୋଁ କୋ ରାତ କୋ ନିନ୍ଦ ନହିଁ ଆତି, ସୋତେ ହୈ ତୋ ଇନକେ ସପନେ ମେଁ ଆତା ହୁଁ। ମେଁ 100 ସାଲ ପହଲେ ଭଗତ ସିଂ ପୈଦା ହୁଏ ଥେ, ଭଗତ ସିଂ କୋ ଅଙ୍ଗ୍ରେଜୋ ନେ ଆତଙ୍କବାଦୀ ବୋଲା ଥା। ମେଁ ଭଗତ ସିଂ କୋ ବହୁତ ମାନତା ହୁଁ, ମେଁ ଅପନେ ଆପକୋ ଭଗତ ସିଂ କା ଚେଲା ମାନତା ହୁଁ। ଦେଶ ଜାନତା ହୈ କି ଭଗତ ସିଂ ଜୈସା କଟ୍ଟର ଦେଶଭକ୍ତ କୋଇ ନହିଁ ଥା। 100 ସାଲ ପହଲେ ଭଗତ ସିଂ କୋ ଅଙ୍ଗ୍ରେଜୋ ନେ ଆତଙ୍କବାଦୀ ବୋଲା ଥା, ଓର 100 ସାଲ କେ ବାଦ ଅବ ଇତିହାସ ଅପନେ ଆପକୋ ଦୋହରା ରହା ହୈ କି ଭଗତ ସିଂ କେ ଚେଲେ କୋ ଆଜ ୟେ ସାରେ ଭ୍ରଷ୍ଟାଚାରୀ ମିଲକେ ଆତଙ୍କବାଦୀ ସାବିତ କରନା ଚାହ ରହେ ହୈଁ। ଲେକିନ ଦେଶ କି ଜନତା ଦେଖ ରହି ହୈ କି ଅସଲିୟତ କ୍ୟା ହୈ। ବ୍ୟୁରୋ ରିପୋର୍ଟ, ସକାଳ ଖବର।